ଦେଶରେ ପ୍ରତିବର୍ଷ ଅକ୍ଟୋବର 21ରେ ପୋଲିସ ସ୍ମୃତି ଦିବସ ପାଳନ କରାଯାଏ। ଚଳିତ ବର୍ଷ ଭାରତ 65ତମ ପୋଲିସ ସ୍ମୃତି ଦିବସ ପାଳନ କରୁଛି। ପ୍ରତିବର୍ଷ ଏହି ଦିନ ସେହି ପୋଲିସ କର୍ମଚାରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପାଳନ କରାଯାଏ, ଯେଉଁମାନେ ଡ୍ୟୁଟି ସମୟରେ ପ୍ରାଣବଳି ଦେଇଛନ୍ତି। ପୋଲିସ ସ୍ମୃତି ଦିବସ 1969ର ସେହି ଦିନକୁ ପାଳନ କରାଯାଏ, ଯେତେବେଳେ ଲଦାଖର ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ ଚୀନ ସୈନିକ 20 ଜଣ ଭାରତୀୟ ସୈନିକଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ 10 ଜଣ ଭାରତୀୟ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା ଏବଂ 7 ଜଣ ଜେଲରେ ଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଅକ୍ଟୋବର 21କୁ ଶହୀଦମାନଙ୍କ ସମ୍ମାନାର୍ଥେ ପୋଲିସ ସ୍ମୃତି ଦିବସ ଭାବେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜି ଏହି ଦିବସକୁ ପାଳନ କରାଯାଉଛି। ଖୋର୍ଦ୍ଧା ପୋଲିସ ପକ୍ଷରୁ ଜିଲ୍ଲାସ୍ତରୀୟ 65ତମ ପୋଲିସ ଦିବସ ତରତୁଆସ୍ଥିତ ପୋଲିସ ରିଜର୍ଭ ପଡ଼ିଆଠାରେ ପାଳିତ ହୋଇଯାଇଛି। ଶହୀଦଙ୍କ ନିଷ୍ଠା, ତ୍ୟାଗ ଓ ବଳିଦାନ ଆମ ପାଇଁ ପ୍ରେରଣାର ଉତ୍ସ। ଏସ୍ପି ସାଗରିକା ନାଥ ଏଥିରେ ଯୋଗଦାନ କରି ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରି ଶହୀଦମାନଙ୍କ ସାହସିକତା ଉପରେ ଉଦ୍ବୋଧନ ଦେଇଥିଲେ। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଶହୀଦମାନେ ଦେଶର ଆଦର୍ଶ ବୋଲି ଏସ୍ପି ସାଗରିକା ନାଥ ମତବ୍ୟକ୍ତ କରିଥିଲେ। ପୋଲିସ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇବା ସହ ସେମାନଙ୍କ ଆସ୍ଥା ଭାଜନ ହୋଇପାରିଲେ ତାହା ଶହୀଦଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ଶହୀଦ ଦିବସ ଅବସରରେ ଅତିରିକ୍ତ ଏସ୍ପି ସୁରେନ୍ଦ୍ର ନାଥ ମୁର୍ମୁ ସ୍ୱାଗତ ଭାଷଣରେ ଶହୀଦ ଦିବସ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ସେନା ଓ ପୋଲିସ ଅଧିକାରୀଙ୍କ ସମେତ ଡିଏସ୍ପି, ଏସ୍ଡିପିଓ, ସମସ୍ତ ଥାନାର ଆଇଆଇସି ପ୍ରମୁଖ ଯୋଗ ଦେଇଥିଲେ। 21 ଅକ୍ଟୋବରକୁ ଆମେ ଆଜି 65ତମ ଶହୀଦ ଦିବସ ଆଜି ଏଠି ଖୋର୍ଦ୍ଧା ପୋଲିସ ପାଳନ କରିଛି। ଏହି ଅବସରରେ ଆମର 2 ପ୍ଲାଟୁନ୍ ଫୋର୍ସ ଆଣ୍ଡ ଏଣ୍ଟାୟାର ଟିମ୍ ଏଠି ଆମର ମାର୍ଚ୍ଚପାସ୍ କରିଥିଲା ଆଣ୍ଡ ଶହୀଦମାନଙ୍କ ସ୍ମରଣରେ ଆମର ରେଥଲିଙ୍ଗ ଆମେ କରିଥିଲୁ। ଆମେ ଆଶା କରୁଛୁ କି ଏଇ ଦିବସକୁ ଆମେ ସ୍ମରଣ କରିକି ଯେଉଁ ଶହୀଦମାନେ ନିଜ ଜୀବନର ବଳିଦାନ ଦେଇଛନ୍ତି ଏ ଦେଶର ରକ୍ଷା ପାଇଁ, ତାଙ୍କମାନଙ୍କ ପାଇଁ ଆମେ ମନେ ପକାଇ ପାରିବୁ ଆଣ୍ଡ ତାଙ୍କ ପରିବାରବର୍ଗମାନଙ୍କ ପାଇଁ ସମ୍ବର୍ଦ୍ଧନା ଦେଇପାରିବୁ। ସେହିପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ତନରଡ଼ା IRB 8ମ ସ୍ୱତନ୍ତ୍ର ବାଟାଲିୟନ ପରିସରରେ ସୋମବାର 65ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏଥିରେ ଭାରପ୍ରାପ୍ତ ଦୁର୍ଗପତି ବିଭୂତି ଭୂଷଣ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। ଡେପୁଟି କମାଣ୍ଡାଣ୍ଟ ଲଲିତ କୁମାର ବାଗ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ଏହି ଅବସରରେ ଅତିଥିମାନେ ଶହୀଦ ସ୍ମୃତି ସ୍ତମ୍ଭକୁ ସମ୍ମାନ ଜଣାଇଥିଲେ। ଛତ୍ରପୁର ପୋଲିସ ପଡ଼ିଆଠାରେ ଗଞ୍ଜାମ ପୋଲିସ ଜିଲ୍ଲା ତରଫରୁ 65ତମ ପୋଲିସ ଶହୀଦ ସ୍ମୃତି ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର ଯୋଗଦେଇ ଶହୀଦ ସ୍ମୃତି ସ୍ମାରକୀରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ପରେ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ସହିତ ପୋଲିସ ଶହୀଦ ଦିବସର ତାତ୍ପର୍ଯ୍ୟ ବର୍ଣ୍ଣନା କରିଥିଲେ। ଚଳିତ ଶହୀଦ ଦିବସ ଅବସରରେ ଓଡ଼ିଶା ରାଜ୍ୟରେ 2 ଜଣ ଏବଂ ସମଗ୍ର ଦେଶରେ 216 ଜଣ ପୋଲିସ କର୍ମଚାରୀ ଜୀବନ ଉତ୍ସର୍ଗ କରିଛନ୍ତି। ସେମାନଙ୍କ ନାମ ଆରକ୍ଷୀ ଅଧୀକ୍ଷକ ପାଠ କରିବା ସହିତ ବୀରତ୍ୱକୁ ପ୍ରଶଂସା କରିଥିଲେ। ସେହିପରି ଭଦ୍ରକ ଚରମ୍ପାସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ସୋମବାର 65ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷ ଶହୀଦ ହୋଇଥିବା 214 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ମନେ ପକାଇବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଭଦ୍ରକ ଏସ୍ପି ମଡ଼କର ସନ୍ଦୀପ ସମ୍ପତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅମର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀ, ଭଞ୍ଜନଗରରୁ ରୁବାବୁଲା ପ୍ରଧାନ, ଛତ୍ରପୁରରୁ ଦିଲୀପ ସାମଲ ଓ ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ। ଏ ଦିବସ ଇଏ ପାଇଁ ପାଳିତ କରାହେଉଛି କି ଯେଉଁ ଆମର ରାଷ୍ଟ୍ରର ସୁରକ୍ଷା ପାଇଁ, ରାଷ୍ଟ୍ରର ଉନ୍ନତି ପାଇଁ, ରାଷ୍ଟ୍ରର ଡେଭଲପମେଣ୍ଟ ପାଇଁ ଡ୍ୟୁଟି ସମୟରେ ଯେଉଁ ପୋଲିସ ଅଫିସର୍ସ ତାଙ୍କର ସର୍ବୋଚ୍ଚ ବଳିଦାନ ଦେଇଥିଲେ, ସେ ବଳିଦାନକୁ ସ୍ମୃତି କରିବା ପାଇଁ, ସେ ବଳିଦାନର ମେମୋରି କରିବା ପାଇଁ, ସେ ବଳିଦାନ ଯେଉଁ ପାଇଁ ଦିଆହେଲା, ଯେଉଁ ଟାସ୍କ, ଯେଉଁ ଗୋଲ୍ ପାଇଁ ଦିଆହେଲା, ସେ ଗୋଲ୍ ପୁରା କରିବାର ଦୃଢ଼ ନିଶ୍ଚିତ କରିବା ପାଇଁ
ଏ ବର୍ଷ ମାନେ ସବୁ ବର୍ଷ ଏଇଟା ପାଳିତ କରାହେଉଛି। ତ ଏ ବର୍ଷ ଦେଖିବେ ଗୋଟେ ବର୍ଷ ଭିତରେ 214 ପୋଲିସ ଅଫିସର୍ସ ତାଙ୍କର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ସେଥିରେ 2 ଜଣ ଓଡ଼ିଶାର ଅଛନ୍ତି। ତ ତାଙ୍କ ମେମୋରିକୁ ଆଜି ଆମେ ତାଙ୍କ ସାକ୍ରିଫାଇସ୍କୁ ଆମେ ସାଲ୍ୟୁଟ୍ କରୁଛୁ। ଓ ତାଙ୍କ ଯେଉଁ ଡିପାର୍ଟେଡ୍ ସୋଲ୍ ଅଛି ତାଙ୍କୁ ଆମେ ପ୍ରମିସ୍ କରୁଛୁ କି ତାଙ୍କ ସ୍ୱପ୍ନ ଯେଉଁ ଭାରତ ଥିଲା, ତାଙ୍କ ସ୍ୱପ୍ନର ଯେ ସମାଜ ଥିଲା, ସେ ସମାଜ ତିଆରି କରିବା ପାଇଁ ଆମେ ପୋଲିସ ଫୋର୍ସ କମିଟିଡ୍ ଅଛୁ। ଓ ସେ ଦିଗରେ ଆମେ ଚେଷ୍ଟା କରିବୁ। ଏ ସମୟରେ ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶା ପୋଲିସ ପାଇଁ ଯେଉଁ ମେସେଜ ଦେଇଛନ୍ତି, ସେ ମେସେଜ ବି ମୁଁ ରିଡ୍ କରିଛି। ସେ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେଇକି ସେ ରାସ୍ତାରେ ଲୋକଙ୍କ ସୁରକ୍ଷା କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଆଉ ଆମକୁ ବଳ ଦେଇଛନ୍ତି।